কোটিপতি শিল্পপতি নিলাম করে আপনার ধরে নেই তা ধরে ঘরে ধরে রাখে তাই খন্দ পাইবে পাইবা তো পুকুর ডুবে যাই আখির খুব ক্ষেত্র ম্যাডাম କିଛି ସମୟ ପୂର୍ବରୁ ଆପଣ ମୋ ନିରୀହ ବାପାଟାକୁ ଯୋଉ ସପ୍ତମ ଜଳ ଭିତରେ ଛନ୍ତି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ ମୁଁ ଶେଷ ଲୋକ ନିଜ ଆଖିରେ ଦୂରେ ଥାଇ ଦେଖିଛି ସେତେବେଳେ ମୋର ପାଇଁ ଛାତ୍ର ଜାଣନ୍ତି ଆରେ ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦେଉଥିବା ସେ ବାପାଙ୍କ ପାଦ ତଳେ ମୋ ମୁଣ୍ଡ ମାରି କହିଥାନ୍ତି পিতা ধর্ম পিতা স্বর্গ পিতা হি পরম তপ পিতরি প্রীতিমাত পরে প্রিয়ন্তে সর্বদেবতা প্রিয়ন্তে সর্বদেবতা ସୂଚେଇ ଦଉଛି ଯୋଉଦିନ ତମେ ଆଉ ତମେ ଅହଙ୍କାରରେ ମା ଦେଖିବ ଦେବତା ଭଳି ବାପାଙ୍କ ପଦ ତଳେ ଭକ୍ତ ଚୁଡ଼ି କ୍ଷମା ମାଗିବେ ସେଇଦିନ ଯାଇ ସମସ୍ୟାର ସମାଧାନ ହବ ତା ପୂର୍ବରୁ ନୁହେଁ ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି ତା ଆତ୍ମା 7 ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି ମୋର ନାହିଁ ତାପରେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ ତେବେ ସ୍ନେହରେ ଟିକେ ତମ ମୁଣ୍ଡ ଆଉଁସି ଦେଇପାରିବି ତ ଅତି ପରବାୟୁ ନେଇ ବଞ୍ଚି ରୁହ ବାବା ଅତି ପରବାୟୁ ନେଇ ବଞ୍ଚି ରୁହ ଅତି